ବ୍ୟାଙ୍କ ନଥିବା ସବୁ ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ଯୋଜନା ଆରମ୍ଭ ହେଲା। ଆମ ବ୍ୟାଙ୍କ ଯୋଜନା ଅନ୍ତର୍ଗତ ସିଏସ୍ପି ପ୍ଲସ୍ ଶାଖା ଆରମ୍ଭ କରାଯାଉଛି। ଆମ ବ୍ୟାଙ୍କ ନିର୍ବାଚନୀ ଲଲିପପ୍ 9 ବର୍ଷରେ 3 ଥର ଘୋଷଣା ପରେ ଶୁଭାରମ୍ଭ ହେଲା ଆମ ବ୍ୟାଙ୍କ ସେବା। 2014-16-18 କହିଥିଲେ ପଞ୍ଚାୟତରେ ପହଞ୍ଚାଇବେ ବ୍ୟାଙ୍କ ସେବା। 2017 ଏସ୍ଏଚ୍ଜି ମହିଳାଙ୍କ ମାଧ୍ୟମରେ ବ୍ୟାଙ୍କ ସେବା ଦେବାକୁ ବୁଝାମଣା ବି କରିଥିଲେ। ପ୍ରଶ୍ନ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କେତେ ପଞ୍ଚାୟତରେ ଦେଲେ ସେବା? ଆମ ବ୍ୟାଙ୍କ ସେବାର ବଡ଼ ପ୍ରଚାର ଭିତରେ ଏ ସବୁ ପ୍ରଶ୍ନ ପଚାରି ଖାଇଲା କଲେ ସୂର୍ଯ୍ୟବଂଶୀ। ଇଏ ବାସ୍ତବରେ ପର ଘର ତିଅଣରେ ଅତିଥି ଚର୍ଚ୍ଚା କରିବା ସହିତ ସମାନ ଅଟେ। ଅଭିଯୋଗ, କେନ୍ଦ୍ରର ବ୍ୟାଙ୍କ ସେବାର ବ୍ୟାପକତାକୁ ହଡ଼ପ ପାଇଁ ଯୋଜନା। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ଲକ୍ଷ୍ୟରେ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ଯୋଜନା। 4,300 ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଶାଖା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 15 ବ୍ୟାଙ୍କ ସେବା ମିଳିବ। 30 ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 754 କଷ୍ଟମର ସର୍ଭିସ ପଏଣ୍ଟ ପ୍ଲସ୍ ଆଉଟଲେଟ୍ ଆମ ବ୍ୟାଙ୍କ ଖୋଲାଗଲା। ତେବେ ଆମ ବ୍ୟାଙ୍କ ସେବା ବଡ଼ ପ୍ରଚାରକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। 2014-2016 ଏବଂ 2018 ସରକାର କହିଥିବା ପଞ୍ଚାୟତରେ ବ୍ୟାଙ୍କ ସେବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସୂର୍ଯ୍ୟବଂଶୀ। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ୟାଙ୍କ ଏବଂ ଆର୍ଥିକ ସେବା ପହଞ୍ଚାଇବା ପାଇଁ 2017 ଓଡ଼ିଶା ଜୀବିକା ମିଶନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ କରିଥିବା ବୁଝାମଣା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଇଏ ବାସ୍ତବରେ ପର ଘର ତିଅଣରେ ଅତିଥି ଚର୍ଚ୍ଚା କରିବା ସହିତ ସମାନ ଅଟେ। ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ସରକାର ଯେଉଁ ଦାବି କରୁଛନ୍ତି ଯେ ସେମାନେ ନୂଆ ବ୍ୟାଙ୍କ ଖୋଲିଛନ୍ତି, କିନ୍ତୁ ସେଗୁଡ଼ାକ ସବୁ ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଯାହାକି କେନ୍ଦ୍ର ସରକାରଙ୍କର ଅଧୀନ। ମୋଦି ସରକାରରେ ଓଡ଼ିଶାରେ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି। 2014 ଓଡ଼ିଶାରେ ଥିଲା 4,338 ବ୍ୟାଙ୍କ ଶାଖା। 9 ବର୍ଷ ଭିତରେ ଏହା ବଢ଼ି 6,060 ପହଞ୍ଚିଛି। 7,380 ଭାରତୀୟ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ଲୋକଙ୍କୁ ମିଳିଛି ବ୍ୟାଙ୍କ ଏବଂ ଆର୍ଥିକ ସେବା ଯୋଗାଇ ଦେବାର ବ୍ୟବସ୍ଥା। 7,627 ଏଟିଏମ୍ ତଥା ଡିଜିଟାଲ୍ ବ୍ୟାଙ୍କିଂ, ମୋବାଇଲ୍ ବ୍ୟାଙ୍କିଂ ସହ ମୋଟ 48,923 ଜଣ ବ୍ୟାଙ୍କ ମିତ୍ରଙ୍କ ଦ୍ୱାରା ଓଡ଼ିଶାର କୋଣ ଅନୁକୋଣରେ ବ୍ୟାଙ୍କ ସେବା ପହଞ୍ଚାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ରାଜ୍ୟରେ ମୋଟ 2,81,000 ଅଧିକ ବ୍ୟାଙ୍କ ଖାତା ଖୋଲାଯିବା ଦ୍ୱାରା ଗରିବ ଶ୍ରେଣୀର ଲୋକେ 9,290 ଟଙ୍କା ସଞ୍ଚୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଷ୍ଟାଣ୍ଡଅପ୍ ଇଣ୍ଡିଆ ଗରିବ, ଚାଷୀ, ମହିଳା, ବଞ୍ଚିତ ବର୍ଗର ଲୋକ ସଶକ୍ତ ହେବାର ବାଟ ଫିଟିଛି। ତେବେ ଏସବୁ ଭିତରେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ସେବା ଲଲିପପ୍ ହେବନି ତ? ପିଠା ଏବଂ ଯୁବବାହିନୀ ଭଳି ନିର୍ବାଚନ ପରେ ଏହା ସମାଧି ନେବନି ତ? ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।